ହେଉଛି ଘସିପୁରା ବ୍ଲକ ଅନ୍ତର୍ଗତ ଦରଡ଼ିପାଳ ପଞ୍ଚାୟତର ମୁଖ୍ୟ ରାସ୍ତା। ଥରେ ଦେଖନ୍ତୁ ଏହି ରାସ୍ତାକୁ, କେଉଁଠି ଆଣ୍ଠୁଏ ପାଣି ତ ଆଉ କେଉଁଠି କାଦୁଅ, ଯାହା ଉପରେ ଆଖପାଖ ଦଶଟି ଗାଁର ଲୋକେ ନିର୍ଭର କରନ୍ତି। ଏପରିକି ଏହି ବାଟ ଦେଇ ସ୍କୁଲ, କଲେଜ, ଚିକିତ୍ସାଳୟ, ବଜାର ଆଦିକୁ ପ୍ରତ୍ୟେକ ଦିନ ଲୋକେ ଯିବାବେଳେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତରଡ଼ିପାଳ ଗ୍ରାମରୁ କେନ୍ଦ୍ରାପାଳିକୁ ରାସ୍ତାକୁ ଯିବା ପାଇଁ ଭାରି ଅସୁବିଧା ହେଉଛି। ରାସ୍ତାରେ କି ଏମିତିକି ମାନେ ପାଦରେ ଚାଲିକି ଯିବା ପାଇଁ ବି ମାନେ ମାନେ ଏତେ କଦର୍ଯ୍ୟ ରାସ୍ତା ହୋଇଛି ଯେ ପାଦରେ ବି ଚାଲିକି ଲୋକମାନେ ଯାଇପାରୁନାହାନ୍ତି। ତାର ଗାଡ଼ି ଘୋଡ଼ା ତ ନେବା ଦରକାର, ଦୂରର କଥା। ଗୋଟେ କିଲୋମିଟର ରାସ୍ତା ଖରାପ ହେବା ଯଦି ଆମେ 5 କିଲୋମିଟର ବାଟ 2ଟା ପଞ୍ଚାୟତ ଦେଇକରି ଆମେ ଯାଉଛୁ, ବ୍ୟାଙ୍କ ହଉ କିମ୍ବା ମେଡିକାଲ ହଉ କିମ୍ବା ମାର୍କେଟିଂ ହଉ ଯେକୌଣସି ବ୍ୟବସ୍ଥା ହଉ ବା ବାଲିପାଳ ହାଟ ଫାଟ ହଉ, ଯେଉଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରଡ଼ିପାଳ ଗ୍ରାମରୁ କେଶୋଦରପାଳ ବାଲିପାଳକୁ ଯେଉଁ ରାସ୍ତାଟି କନେକ୍ସନ୍ ହେଇଛି, ସେଠି ଦରଡ଼ିପାଳ ଗାଁ ଖାଲି ଏକୁଟିଆ ନୁହେଁ, ଆଖପାଖର 8-10ଟି ଗାଁ ସେଇ ରାସ୍ତା ଦେଇ ଯାଆନ୍ତି। ମୁଖ୍ୟ କଥା ହେଲା ଦରଡ଼ିପାଳର ଲୋକମାନେ ମେଡ଼ିକାଲକୁ ଯାଆନ୍ତି, କେଶୋଦରପାଳ ମେଡ଼ିକାଲ। ଗୋଟେ ସାପ୍ତାହିକ ହାଟ ଅଛି ଆମର ବାଲିପାଳରେ, ଆଉ ବହୁତ ଗୁଡ଼େ ମାନେ ମିଶନ ଶକ୍ତିର ମାଆ ମାନେ ଦରଡ଼ିପାଳ ଯେଉଁ ପଞ୍ଚାୟତ ଅଫିସକୁ ଆସନ୍ତି, ସେମାନଙ୍କର ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି। ସେମାନେ 5 କିଲୋମିଟର ବୁଲିକି ଆସୁଛନ୍ତି। ଏଇ ରାସ୍ତାର ଏତେ ପ୍ରୋବ୍ଲେମ୍ ଅଛି, ସେଠି ସାଇକେଲଟା ଧରିକି ଜଣେ ଯାଇପାରିବନି, ଚାଲିକି ବି ଯାଇପାରିବନି, ଏତେ ଅସୁବିଧା ଅଛି। ଏ ବାବଦରେ କଲେକ୍ଟର ଗ୍ରିଭାନ୍ସ ଫରୱାର୍ଡ଼ ହେଇଛି ଆମର ବ୍ଲକ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କ ପାଖରୁ ସ୍ପେଶାଲି ଆମେ ଲେଖିକି ଦେଇଛୁ, ବିଡ଼ିଓଙ୍କୁ ବି ଦେଇଛୁ। ଏନେଇ ସ୍ଥାନୀୟ ବିଜେଡି ବିଧାୟକ ସ୍ଥାନୀୟ ସରକାରୀ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଉନାହିଁ। ଅନ୍ୟପଟେ ଗାଁରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଉଦ୍ଘାଟନର 6 ଦିନ ପରଠୁ ତାହା ଅଚଳ ହୋଇପଡ଼ିଛି। ସେହିପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରେ ବିଦ୍ୟୁତ ଏବଂ ଶୌଚାଳୟର ସୁବିଧା ନାହିଁ, ଯାହାକୁ ନେଇ ପଞ୍ଚାୟତର ମହିଳାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଶନ ଶକ୍ତିର ମିଟିଂ ହେବା ବେଳେ ଆମେ ପଞ୍ଚାୟତକୁ ଆସିବାକୁ ପଡ଼ିବ, ଦେଖିଲା ବେଳେ ଯେଉଁ ରାସ୍ତା ଦେଇକି ଆସିବା କଥା ସେ ରାସ୍ତାରେ ଆମର ବହୁତ ଖରାପ ଅଛି, ସେ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ବି ହେଉଛି, ଆଉ ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଯାତାୟାତ କରିବାକୁ ବହୁତ ହଇରାଣ ହେଉଛନ୍ତି, ତେଣୁକରି ସେ ରାସ୍ତା ଘଣ୍ଟା ସୁବିଧା କରାଯାଉ। ଆଉ ପାଣିର ଅସୁବିଧା, ଆମର ବିଜୁଳିର ବି ଅସୁବିଧା, ମିଶନ ଶକ୍ତି ଘରେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଆମର ସମସ୍ୟାର ସମାଧାନ କରନ୍ତୁ। ଅନ୍ୟପଟେ ଯଥାଶୀଘ୍ର ପଞ୍ଚାୟତର ମୁଖ୍ୟ ରାସ୍ତା ନିର୍ମାଣ କରା ନଗଲେ ସ୍ଥାନୀୟ ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଗାମୀ ଦିନରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଘସିପୁରାରୁ ରୁଦ୍ର ନାରାୟଣ ପାଣିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।